ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ପଣ୍ଡାବୁଙ୍କର ବର୍ଥଡ଼େ କେତେ ସୁନ୍ଦର ଭାବରେ ସେଲିବ୍ରେସନ୍ ହେଉଥିଲା। ତ ପଣ୍ଡାବୁଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଲା ବେଳେ ବାପା, ମା, ନାନୀ, ନନା ଆଉ ପଣ୍ଡାବାବୁ ଆଉ ଖାସ୍ କରି ମୁଁ, ସମସ୍ତେ ଆମେ ମିଶିକି ମଜାମସ୍ତି କରୁଥିଲୁ। ତ ଦେଖନ୍ତୁ, ନାନୀ କହୁଛନ୍ତି, "ଶୀଘ୍ର କାଟ ବାପା, ଶୀଘ୍ର କାଟ, ନ କାଟିଲେ ହେବ ନାହିଁ।" ତାପରେ ଆମର ନନା କ'ଣ କଲେ ନା, କେଉଁଠି ଫଟୋ, କେଉଁଠି କେତେ ପ୍ରକାର ସବୁ ସାଇଜ୍ ହେଇକି ଥୁଆ ହେଇଛି, ସେଥିରେ ସେଠି ସେ ଟିକେ ଫୋକସ୍ କଲେ। ତ ଫୋକସ୍ କରିସାରିଲା ପରେ ଦେଖନ୍ତୁ ଜଲିଆ କ'ଣ ହେଲା। ନାନୀ ନାନୀ ମୋତେ ତ ଖାଲି ଘୋଷାରୁଛନ୍ତି ଆଉ, "ଯା ମିନୁ, ଯା ମିନୁ, ଯା।" କିନ୍ତୁ ମୁଁ କହୁଛି ତାଙ୍କୁ, "ନାନୀ, ତୁମେ ନଗଲେ ହେବନି, ଘରର ବଡ଼ ଯେହେତୁ ଆଗକୁ ଯାଅ।" ସେ କାହିଁ ଶୁଣିବେ ନନା। ସିଏ ଆମ ଉପରେ ଫୋକସ୍ ନ କରି ଡାଇରେକ୍ଟ ପୁଣି ଗଲେ ରାଧାକୃଷ୍ଣ ଫଟୋ, କେଉଁଠି ମାନେ ପଣ୍ଡାଙ୍କର ମୋର ଫଟୋ, ଏମିତି କିଛି, କେଉଁଠି ମୋ ମେସିନ୍, କେଉଁଠି ସେ ଫୁଲ, X Y Z, X Y Z ଉପରେ ତାଙ୍କର ଫୋକସ୍ କରିବାରେ ବ୍ୟସ୍ତ। ତାପରେ ଆସିଗଲା ଆମ ବାପାଙ୍କ ଉପରକୁ। ବାପା ତାଙ୍କର କହୁଛନ୍ତି, "ଆରେ ଆରେ, ଶୀଘ୍ର କର, ମୋତେ ବହୁତ ଜୋରେ ଥଣ୍ଡା ହେଲାଣି, ମୁଁ ଯିବି।" ତାଙ୍କ ଦେହ ବହୁତ ଜୋରେ ଖରାପ ଥିଲା, ତଥାପି ବାପା ଆସିଲେ, ବହୁତ ଖୁସି ଲାଗିଲା। ତାପରେ କ'ଣ କଲେ ନା, ମା ମା ତାଙ୍କର ଏପଟ ସେପଟ ହେଇକି ଅନଉଛନ୍ତି କେତେବେଳେ କେକ୍ଟା କଟା ହେବ, ତାପରେ ମୋ ବଡ଼ ବୋଉ ଖାଇବ। ମତଲବ କି ମୋ ନାନୀ, ମୋ ନାନୀ କେକ୍କୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ସେ ଖାଏ, ମାନେ ଖାଇବ ବୋଲି। ମୋ ଅଣ୍ଟା ବଙ୍କି ଯାଉଛି କେକ୍ରେ କ୍ୟାଣ୍ଡେଲ୍ ପୋତି ପୋତି ପୋତି। କିନ୍ତୁ କ'ଣ କରିବା, ନ କଲେ ତ ହେବନି। ତାପରେ ମୁଁ ଭାବିଲି, ଚିନ୍ତା କଲି, କ'ଣ କରିବି? ମୋ ନାନୀଙ୍କୁ ଭାବୁଛି, "ନାନୀ, କ'ଣ କରିବା?" ମୁଁ ତାଙ୍କୁ ଯେତେବେଳେ କହିଲି, ସେ କିଛି ଜାଣିପାରିଲେନି। ତାପରେ କ୍ୟାଣ୍ଡେଲ୍ଟାକୁ ପଣ୍ଡା ବାବୁ କହିଲେ ଲାଷ୍ଟକୁ, "ତୁମେ ମାନେ କେହି ନ ପୋଛ।" ସରି, ନ ମାନେ ପଣ୍ଡାବାବୁ କହିଲେ କି "ତୁମେ ମାନେ କେହି ନ ଲଗାଅ, ମୁଁ କରିଦେଉଛି।" ସେଇ ସମୟରେ ମୁଁ ଟିକେ କିରି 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 ହି ହି ହସିଦେଲି। ନାନୀଙ୍କର ମୁହଁ ଉପରେ ଯେତେବେଳେ ଫୋକସ୍ଟା ଗଲା, ନାନୀ କହିଲେ, "ନା, ମୋତେ ନୁହେଁ, ଆଙ୍କୁ ଆଙ୍କୁ ପଣ୍ଡାବାବୁକୁ ପକାଅ।" ପଣ୍ଡାବାବୁ ତାଙ୍କର ଆଖି ମିଟି ମିଟି କରିକି ତାଙ୍କ ଭାଉଜଙ୍କୁ ପ୍ୟାର ସେ ଅନଉଛନ୍ତି। ତାପରେ ମୁଁ କହିଲି, "ଆରେ, ଦେଖିକି କାଟ ନା, କିମ୍ବା ଦେଖିକି କ୍ୟାଣ୍ଡେଲ୍ ଲଗାଅ।" ନାନୀ କହିଲେ, "ମିନୁ, ତୁ ପାରିବୁନି, ମୁଁ ଯାଏଁ ଟିକେ କ୍ୟାଣ୍ଡେଲ୍ଟାକୁ ଲଗାଏ। Happy birthday to you, happy ba" ମୋ ତଣ୍ଟି ପଡ଼ିଗଲା। ନାନୀ କେତେ ସୁନ୍ଦର ତାଳି ବଜାଉଛନ୍ତି। ହାଏ ହାଏ ହାଏ। ହଁ ଚନ୍ଦୁ ଭାଇ, happy birthday, happy birthday, happy birthday। ବାବା ତାଙ୍କର କହୁଛନ୍ତି, "ଓହ, କାଟ ଜଲ୍ଦି।" ନାନୀଙ୍କର କି ହସ। ଏସ୍ ତାପରେ ପଣ୍ଡାବାବୁ ତାଙ୍କର ଇଆଡ଼େ ଅନଉଛନ୍ତି, ସିଆଡ଼େ ଅନଉଛନ୍ତି। ଆରେ ନାଇଁ, ନ କେକ୍ କାଟିଲେ ମୋ ଭାଉଜ କେମିତି ଖାଇବେ? ତାପରେ ସେଠୁ ନନା ଆଉ ନାନୀକି କହିଲେ କି, "ମିନୁ, ଯା।" କିନ୍ତୁ ମୋର ତ ଟିକେ ଜିଦ୍ ଅଛି ନା, ମା ଯାଆନ୍ତୁ ବୋଲିକି। ମାଆଙ୍କୁ ମୁଁ ଟାଣିକି ନେଇକି ଗଲି। ମାଆଙ୍କ ସହିତ ଆମେ ମିଶିକି କେକ୍ କାଟିଲୁ। ନେକ୍ସଟ ନେକ୍ସଟ ପ୍ଲାନିଂରେ ଆମର ଏମିତି ଅଛି କି ଆମ ନନାଙ୍କର ଆଉ ନାନୀଙ୍କର ବର୍ଥଡ଼େ ଯେତେବେଳେ ପଡ଼ିବ, ମୁଁ ଟିକେ ଭଲସେ ସରପ୍ରାଇଜ୍ ଦେବି ତାଙ୍କୁ। ତାପରେ କେକ୍ କଟା ହେଲା। କେକ୍ କଟା ବେଳେ ଦେଖନ୍ତୁ ଆଜ୍ଞା, ବାପା କହିବେ, "କେତେବେଳେ କେକ୍ କାଟିବ? ଆଣ ଆଣ ଆଣ, ମୁଁ ଖାଏଁ ଟିକେ।" ତାପରେ ଇଏ ତାଙ୍କର ନେଇକି ଯିବେ, ମତଲବ ପଣ୍ଡା ପଣ୍ଡାକୁ ନେଇକି ଗଲେ, ବଡ଼ ପଣ୍ଡାବାବୁଙ୍କୁ ଦେଲେ। ବଡ଼ ପଣ୍ଡା ମୁଁ କହିଲେ, "ଜଲ୍ଦି, ଯଦି ଟିକେ ଦେବୁ ମୁଁ ଖାଇବିନି, ତାହେଲେ ସବୁ ଦେବୁ ମୁଁ ଖାଇବି।" ତଥାପି ତାଙ୍କ ବଡ଼ ପଣ୍ଡାଙ୍କ ଉପରେ, ମାନେ ମତଲବ ବାପାଙ୍କ ଉପରକୁ ପଡ଼ିଗଲା। ବାପା ତାଙ୍କର ଏଇ ପୋଛାପୋଛି କରୁଛନ୍ତି। ମା କହିଲେ, "ହେଇରେ, ଏଡ଼ି ଖଣ୍ଡେ ମୁଁ ଖାଇବିନି।" ତଥାପି ସେ ଏଡ଼ି ଖଣ୍ଡେ ଆଡ଼ଜଷ୍ଟ କରିଦେଇ ତାଙ୍କ ପୁଅକୁ ଖୋଇଦେଲେ। ପୁଅ ତ ତାଙ୍କର ଲୋଭୀ ମହାଶୟ, ସିଏ ସେତିକି ଖାଇକି ବି ଅପେକ୍ଷା କରିଛନ୍ତି ଆଉ ଟିକେ ଖାଇବେ ବୋଲି। ଆ ହାଏ, ତାଙ୍କ ମୁହଁ ସାରା ବି ଲାଗିଗଲା ଦେଖିକି। ତାପରେ ସେ କ'ଣ କହିବେ ନା, "ନେ, ତୁ ଟିକେ ଖା, ତୁ ଟିକେ ଖାଇ ନେ, ନଉନୁ, ନେ ନେ।" ମୁଁ ତ କେକ୍କୁ ପସନ୍ଦ କରେନି, କ'ଣ କରିବି? କି ହସ ମୋର, କି ଦାନ୍ତ ଲୋ, ମୁଁ ମରିଯାଏ। ହାଏ, କି ଲାଜ। ନାନୀ ତାଙ୍କର କ'ଣ କଲେ ନା, ଲାଷ୍ଟକୁ ଏଣ୍ଟ୍ରି ମାରିଲେ, "ଚନ୍ଦୁ ଭାଇ, ଓ ନା ନା, ଏଡ଼ି ଲୋବ, ଏଡ଼େ ଲୋବ, ଦେଖିକି ଖା, ଦେଖିକି ଖା, ଓ ତଣ୍ଟିରେ ଲାଗିବ।" ଓଃ, ମା ତାଙ୍କର କହିଲେ, "ଆ ଟିନାକୁ ଖଣ୍ଡେ ଖୋଇଦେ।" କିନ୍ତୁ ସେ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ମୁଁ ଆଡ଼୍ କରିପାରୁନି। ମୁଁ ଆଡ଼୍ କଲେ ନିଶ୍ଚୟ ଦେଖେଇବି। ବାପା ବାପା ତ ଆମର କେକ୍ ଖଣ୍ଡେ ଖାଇଦେଇକି ତାଙ୍କ ନାକ, ମୁହଁ ସବୁଠି ଲାଗିଯାଇଛି। ଓ ସେ ଯାହା ବି ହଉ, ତାପରେ ମାଆଙ୍କ ଅଣ୍ଟା, ଓଃ, ଆଉ ଛିଡ଼ା ହେଇପାରିବେନି, ବସି ପଡ଼େ। ମା ତାଙ୍କର ବସି ପଡ଼ିଲେ। ବସି ପଡ଼ିବା ମତଲବରେ ତାପରେ ମା କହୁଛନ୍ତି, "ଟିନାକୁ ଖଣ୍ଡେ କେକ୍ ଦିଅ, ଟିନୁଟା ଆମର ଖାଏ।" ଲାଷ୍ଟକୁ ଦେଖନ୍ତୁ, କେତେ ସୁନ୍ଦର ଫଟୋଟେ ଅଛି। ସେ ଫଟୋ ଭିତରେ ମୁଁ ଭାରି ସୁନ୍ଦର ଦେଖାଯାଉନି?